ହଁ, ଦେଖନ୍ତୁ, ମୁଁ ବି ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ବା କଟକ ବା ଓଡ଼ିଶାରେ କୌଣସି ଜାଗାରେ ଏଭଳିଆ ପରଫ୍ୟୁମ୍ର ସୋରୁମ୍ ଦେଖିନଥିଲି। ମାନେ ସ୍ପେଶିଆଲି ପରଫ୍ୟୁମ୍ ପାଇଁ ଗୋଟେ ସୋରୁମ୍ ହେବାଟା ଏଇଟା ପ୍ରଥମ ଥର। ଆଉ ଆଲିଜା ସୋରୁମ୍ ବୋଲି ନାଁଟା ବି ଦିଆହେଇଛି ତାର ପରଫ୍ୟୁମ୍ର ଇଏର। ମୁଁ ଦେଖିଲି ବିଭିନ୍ନ ବ୍ରାଣ୍ଡର, ବିଭିନ୍ନ ଫ୍ଲେଭର୍ର, ବିଭିନ୍ନ ଅଲଗା ଅଲଗା ମାନେ ତାର ମାନେ ସେ ବିଭିନ୍ନ ଫୁଲର, ଆପଣ ଯେକୌଣସି ଫୁଲ କହିପାରନ୍ତି, ସେ କେଉଡ଼ାଠୁ ଧରି ମାନେ ଗୋଲାପ ଫୁଲଠୁ ଧରି ବିଭିନ୍ନ ରକମର ଫୁଲର ତାର ଫ୍ଲେଭର୍ର ଯେଉଁ ଇତର ଅତ୍ୟାର ଗୁଡ଼ାକ ଅଛି, ପରଫ୍ୟୁମ୍ ଅଛି। ନିଶ୍ଚିତ ଭାବରେ ଆମର ଏଇଟା ମୋତେ ବିଶ୍ୱାସ ଅଛି, ଆଶା ବି ଲାଗୁଛି ଯେ ଭୁବନେଶ୍ୱର ଭଳିଆ ଗୋଟେ ସହରରେ ଲୋକେ ଏଇଟାକୁ ପସନ୍ଦ କରିବେ ଏବଂ ନିଜ ମନ ମୁତାବକ ପରଫ୍ୟୁମ୍ ନେଇପାରିବେ। କାହିଁକିନା ବହୁତ ଚଏସ୍ ଅଛି, ଏମିତି ନାହିଁ ଯେ ଦୁଇଟା ଚାରିଟା ବ୍ରାଣ୍ଡ, ସେମିତି କିଛି ନାହିଁ। ଶହ ଶହ ସଂଖ୍ୟାରେ ତାର ଟେଷ୍ଟ ଏଠି ଜାଣିପାରିବେ ଲୋକ, ତାର ମଜା ନେଇପାରିବେ, ତାର ଅନୁଭବ କରିପାରିବେ। ମୁଁ ବିଶ୍ୱାସ କରୁଛି ଯେ ନିଶ୍ଚିତ ଭାବରେ ଏ ପରଫ୍ୟୁମ୍ ଦୋକାନଟା ଭଲ ଚାଲିବ ଏବଂ ଯେଉଁ ଏଣ୍ଟରପ୍ରେନର କରିଛନ୍ତି ଜଣେ ୟଙ୍ଗ ଲୋକ, ତାଙ୍କୁ ବି ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଯେ ଭୁବନେଶ୍ୱରରେ ଏଭଳିଆ ଗୋଟେ ସୁନ୍ଦର ପରଫ୍ୟୁମ୍ ଶୋରୁମ୍ଟା ଆଜି ଉଦ୍ଘାଟନ ହୋଇଛି ଏବଂ ବଢ଼ିଆ ଚାଲିବ, ଏ ବିଶ୍ୱାସ ମୋର ଅଛି। ଏ 2024 ଯାହା ହଉ, ଆମର ରମଜାନ ମାସ ବି ଏବେ ସରିଲା, ରମଜାନ ପରେ ପରେ ରମଜାନ ପୂର୍ବରୁ ହେଇଥିଲେ ବୋଧେ ଆହୁରି ଟିକେ ଅଧିକ ସେଲ୍ ହଁ ବହୁତ ଭଲ ହେଇଥାନ୍ତା, କିନ୍ତୁ ସେ ତାଙ୍କର କାମ ବୋଧେ ସରିନଥିଲା, ଏବେ ଆରମ୍ଭ କରିଛନ୍ତି। ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଆଲ୍ଲାଙ୍କ ପାଖରେ। ସବୁ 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 ଭେରାଇଟିର ଅଛି, ସବୁ ରେଟ୍ର ବି ଅଛି, ସବୁ ସବୁ ରେଟ୍ର ଅଛି। ଶସ୍ତା ବି ଆପଣ ପାଇପାରିବେ, ମହଙ୍ଗା ବି ପାଇପାରିବେ, ନିଜ ଚଏସ୍ ମୁତାବକ ଆଣିପାରିବେ। ସବୁ ପ୍ରକାର ଅଛି, ମୁଁ ବୁଲିକି ଦେଖୁଥିଲି, ସବୁ ପ୍ରକାର ଅଛି। ନାଇଁ ନାଇଁ, ମୋତେ ତ ମୁଁ ଲୋମାନି ପ୍ୟାରିସ୍ର ଗୋଟେ ପରଫ୍ୟୁମ୍ ଅଛି, ମୁଁ ସବୁବେଳେ ସେଇ ଗୋଟେ ହିଁ ୟୁଜ୍ କରୁଛି। ମୁଁ ସେଇଟା ଦେଖୁଥିଲି, ଦେଖିବାକୁ ପଡ଼ିବ ଭଲ କରି ସେଟା ଅଛି କି ନାହିଁ, ନହେଲେ ତାଙ୍କୁ କହିବି, ଅନୁରୋଧ କରିବି ଯେ ସେଟା ବି ଆଣିକି ରଖନ୍ତୁ ବୋଲି। ହଁ ହଁ, ମୁଁ ଦେଖୁଥିଲି ସେ ବିଭିନ୍ନ ତାଙ୍କର ରଖିଛନ୍ତି, କେମିତି କ'ଣ କରୁଛନ୍ତି ଜଣା ପଡ଼ିବ କିଛି ଦିନ ପରେ, କିନ୍ତୁ ବହୁତ ଭଲ ହେଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଇଟା ସକ୍ସେସ୍ ହବ। ଔର ଇସେ ପହେଲେ ହମ ଲୋକ ଦୋ ତିନ ଷ୍ଟୋର ଖୋଲେ ହେଁ ଔର ୟେ ଫୋର୍ଥ ଷ୍ଟୋର ହେ ହମାରା ଔର ଇସମେ ହର ତରହ କା ଜୋ ହେ ଡିଜାଇନର ବ୍ରାଣ୍ଡ ହୋ ୟା ମିଡିଲ ଇଷ୍ଟର୍ନ ବ୍ରାଣ୍ଡ, ହର ତରହ କା ଭେରାଇଟି ଆଭେଲେବଲ ହେ ଔର କିସି କୋ ଅଗର କଷ୍ଟମାଇଜ ପରଫ୍ୟୁମ୍ ଚାହିଏ ଓ ବି ହମାରେ ପାସ ଆଭେଲେବଲ ହେ। ଅତର ଜୋ ହେ ୟେ 200 ସେ ଷ୍ଟାର୍ଟ ହୋକର 85,000 କେ ଆସପାସ ହେ ଔର ବାକି ପରଫ୍ୟୁମ୍ ଜୋ ହେ 1250 ସେ ଷ୍ଟାର୍ଟ ହୋକର 35,000 କେ ଆସପାସ ତକ ହେ। ଜି ଜି ଜି, ଓ ବୋଡ଼ଲ ବି ବହୁତ ଖୁବସୁରତ ହୋତା ହେ, ଉନକା ପ୍ରେଜେଣ୍ଟେସନ ସବ ବହୁତ କମାଲ କା ରହତା ହେ, ତୋ ଉସି ସେ କଷ୍ଟମର ଥୋଡ଼ା ଟ୍ରାକ୍ସନ ହୋତା ହେ। ଜିତନା ପ୍ରିମିୟମ ରେଞ୍ଜ କା ପରଫ୍ୟୁମ୍ ହେ ସବୁ ରଖା ଗାୟ। ଅବ ଜିସକୁ ଜୈସେ ବି ଫ୍ରେଗ୍ରେନ୍ସ ଚାହିଏ ଓ ଅଗର ରେଡିମେଡ୍ ମେ ନହିଁ ରହତା ହେ ତୋ ହମ ଲୋଗ କଷ୍ଟମାଇଜ କରକେ ଦେ ଦେତେ ହେ। ଫୋଟୋ ଜ୍ୟାଦାତର ମିଡିଲ ଇଷ୍ଟର୍ନ ବ୍ରାଣ୍ଡ ହୋ ଗିଆ, ମତଲବ ଦୁବାଇ, ସଉଦି, କତର ଔର ପ୍ୟାରିସ, ଫ୍ରାନ୍ସ ସବ କା ହେ, ୟୁଏସଏ। ନାଇଁ ନାଇଁ, ହମ ହେ ବସ୍ ହମାରା ଏକ ସୋଚ ଥା କି ଇସ ତରହ କା ଏକ ଅଚ୍ଛା ସେ ଏକ ୟୁନିକ ଶପ କରେ, ତୋ ଚଲୋ ଅବ ଖୋଲ ଦିଏ ବସ୍ ଆପ ଲୋଗୋ ସେ ଉମ୍ମୀଦ ହେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।